मारी बाबा अबे आज अबे मानो ना सोनम दीदी को सर बाबू এটা মরিস নুহ এটা গোটায় মরিস পশু এটা চাকর মালিক হବାକୁ স্বপ্ন দেখুଛି ସେ ସ୍ୱପ୍ନ ତାକୁ ମୁଁ ଦେଖାଇଛି ଲୋ। ସର ବାବୁ ଆପଣ ଏ କହାଣୀର ରିଅଲ ଭିଲେନ ଭାଇ ସାବୁ ଆଜ୍ଞା ଭାଇ ସବୁବେଳେ ସେ ପଙ୍ଗୁର ଆକ୍ଟିଂ କରିବାକୁ ଭାରି ବୋର ଲାଗେ। କଣ କରିବା ଏବେ ଟିକେ ଦହି ତାରି ପଣ୍ଡା ହେଇଯିବା। अबे सोल्जर ଏମିତି କଣ କଥାବାର୍ତ୍ତା କରୁଛୁ ତମେ ଦିନ ସବୁବେଳେ ଦାଡ଼ି ସାରି ଯେତେବେଳେ ଆଉ ଡେରି କରିବାନି ଭାଇ ସାବୁ ଆଜ୍ଞା ରେପ୍ ଆଣ୍ଡ ମର୍ଡର ସିନ୍ ଷ୍ଟାର୍ଟ। ବାବୁ ଆପଣ ଅନେକ ଥର କହିଛନ୍ତି ଶୁଣି ଯାଉ ଟିକେ ଲୋଭ ଆସିବ ସିନା ଆସିବି ଆଜି ଟିକେ ମନ ବାଞ୍ଛା ପୂର୍ଣ୍ଣ ହେଇଯାଉ ଆଉ ସେଇଟାକୁ ମତେ ଦିଅ ଏଇ ନା अबे सोनम दीदी को भाई वाह तारे कदम के चेहरा को देखले परे मो आखि को विश्वास करि पारुनी अब एट पे विश्वास करि पारु जे तो अपन गुटे शैतान को भाई बोली शपथ करथिले केमिते ମୋ ଭାଇ ନୁହଁଲୋ ଏ ନାଟକର ସାଇଲେଣ୍ଟ ଭିଲେନ। କ୍ୟାନ୍ସର ମ୍ୟାନ୍ ତ କାହିଁକି ତୋରେ ଛଦୁବା ବେଶୀ ରୂପ ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜିକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ। ଆରେ ସଞ୍ଜୁ ବାବୁଙ୍କ ବାପାକୁ ନୁହଁ ମୋ ମାଆକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ। ଓ ମା ହଁ ମୋ ମା ସାବିତ୍ରୀ ଏ ଘରର ଚାକରାଣୀ ନାଇଁ ଏସବୁ ମିଛ କଥା। ନା ମୁଁ ସଖାତାର ମିଶ୍ରକୁ ମାରିଛି ନା ମୁଁ ସାବିତ୍ରୀକି ମାରିଛି। ବରଂ ସଖାତାର ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ସଖାତାର ମିଶ୍ର ମୋତେ ଫେର କଲା ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ତୋ ବାପା ପାଖରୁ ବନ୍ଧୁକ ଧରି ଆଣି